ଘଞ୍ଚ ଜଙ୍ଗଲ, ପାଦଚଲା ରାସ୍ତା, ପ୍ରାୟ 8ଟି ପାହାଡ଼ ଓ 5ଟି ଜଙ୍ଗଲୀ ନାଲା ଡେଇଁଲା ପରେ ପଡ଼େ କାଚପାଜୁ, କାଣ୍ଡ୍ରା, ବାଙ୍କପାଜୁ, ସୁଲେକେଟି ଓ କାଣ୍ଡପାଜୁ ଗାଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣିଗଡ଼ ପଞ୍ଚାୟତର ଏହି 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭଲ ଭାବରେ ଦେଖନ୍ତୁ ଏହି ରାସ୍ତାକୁ। ଏହି ଚିତ୍ର ଦେଖିବା ପରେ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ କେହି କ'ଣ ଏହି ରାସ୍ତାରେ ଯା ଆସ କରିପାରିବ। ଆଜ୍ଞା, ଏଠି ଖାଲି ରାସ୍ତା ସମସ୍ୟା ନୁହେଁ, ଏହି ରାସ୍ତା ପାଇଁ ବିଗିଡ଼ିଛି ପ୍ରତିଟି ମୌଳିକ ସୁବିଧା। ସରକାରଙ୍କ ଯୋଜନାରେ ହିତାଧିକାରୀ ହୋଇ ବି ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଆମର ରାସ୍ତାଘାଟ ସୁବିଧା ଆର ସେଥିରେ ଆମେ କିଛି ଆଣିପାରୁନାହିଁ। ଆମକୁ ଡବଲ ଚିପ୍ସ, ଛଡ଼, ଗୁଡ଼ି, ବାଲି ସମସ୍ତେ ସବୁ ଆମକୁ ଡବଲ ଚାର୍ଜ ପଡ଼ିଯାଉଛି, ଆମେ ଆର ଆଣିପାରୁନାହିଁ। ବାଟ ଅସୁବିଧା କାରଣ ଆଜ୍ଞା ଆମେ ଘର କିଛି କରିପାରୁନି। ଆଉ 2 ବର୍ଷ ହେଲାଣି ଘର ଆମର ପଡ଼ି ରହିଛି, ଆଉ ପଇସା ପତ୍ର ଯାକ ସେ ଚିପ୍ସ ମେଣ୍ଟାଲ କିଣିବାର ନା, ଆମର ଗାଡ଼ି ଭଡ଼ା ନୁହେଁ, ପଇସା ସବୁ ସରିଯାଇଛି, ଆଉ କିଛି ପଇସା ପାଖକୁ ଇଏ ପହଞ୍ଚୁନାହିଁ। ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବାସ ଯୋଜନାରେ ଘର ପାଇଛନ୍ତି, ହେଲେ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ପୂରଣ ହୋଇପାରିନାହିଁ। ସମସ୍ତ ହିତାଧିକାରୀଙ୍କ ଘର ଅଧ ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏହାର ମୁଖ୍ୟ କାରଣ ହେଲା ଗାଁକୁ ନୀତିଦିନିଆ ରାସ୍ତାଟିଏ ନାହିଁ। ସାମଗ୍ରୀ କିଣା ହେଲା ପରେ ଘରକୁ କେମିତି ପହଞ୍ଚିବ ତାହା ସବୁଠାରୁ ବଡ଼ ଚିନ୍ତାର କାରଣ ସାଜେ। ଯଦି କେଉଁ ଗାଡ଼ି ମାଲିକ ରାଜି ହୋଇଗଲେ ସାମଗ୍ରୀ ଆଣିବା ପାଇଁ, ତାହେଲେ 4 ଗୁଣ ଅର୍ଥ ଦେବାକୁ ପଡ଼ିଥାଏ। ଏନେଇ ଆମେ ସ୍ଥାନୀୟ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣାକୁ ବିଡ଼ିଓ ମଧ୍ୟ ସ୍ୱୀକାର କରିବା ସହ ଖୁବ୍ କମ୍ ଦିନ ମଧ୍ୟରେ ଗମନାଗମନର ସୁବିଧା କରାଯିବ ବୋଲି କହିଛନ୍ତି। ଯିବା ଆସିବା ଲାଗି ଅସୁବିଧା ବୋଲିକରି ଲୋକମାନେ ଯେନ୍ ବାସ ପାଉଛନ୍ତି ସରକାର ଠିକ୍ରେ କରିପାରୁନାହାନ୍ତି। 5 ବର୍ଷ 7 ବର୍ଷ ଲେଖା ବି ପକେଇକି ରଖିଛନ୍ତି। ମେଟେରିଆଲ ତ ଆଜ୍ଞା ଆଣିବା ଲାଗି 2,000-3,000 ବି ଲାଗିଯାଉଛି। ହାଫ୍ ଟ୍ରିପ୍ ବାଲି ହଉ କି ଚିପ୍ସ ହଉ ଉଠୁଛି ଗାଡ଼ି, ଆର୍ ଫୁଲ୍ ଟ୍ରିପ୍ ବି ଆଣିପାରୁନାହାନ୍ତି। ସେଥିପାଇଁ ଆର୍ ଲୋକମାନଙ୍କର ଗାଡ଼ି ଭଡ଼ାରେ ତ ସବୁ ଖର୍ଚ୍ଚ ହୋଇଯାଉଛି, ସେଥିପାଇଁ ଆର୍ ଘର କରିପାରୁନାହାନ୍ତି। ଆର୍ 5 ବର୍ଷ 7 ବର୍ଷ ଲେଖା ବି ପକେଇ ପକେଇ ରଖିଛନ୍ତି ଘର। ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେ କଣ୍ଡ୍ରା ପାଶପାଖ ଯାଇଥିଲି, ନିଜେ ଯାଇଥିଲି। ସେ ରାସ୍ତାଘାଟ ଯେହେତୁ ପାହାଡ଼ ଜଙ୍ଗଲ ଭିତରେ ସେ ଗାଁ ସବୁ ରହିଛି, ପାହାଡ଼ରେ ସେ ରାସ୍ତା ସବୁ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ତାକୁ ନୂଆ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ପିଡ଼ିଙ୍କ ସହିତ ଆଲୋଚନା କରିଛି। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗମନାଗମନର ସୁବ୍ୟବସ୍ଥା ହୋଇପାରୁନଥିବାରୁ ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳବାସୀଙ୍କ ଉନ୍ନତି ଦିଗରେ ପ୍ରଶାସନ ତତ୍ପରତା ଦେଖାଇବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।